ଏ ଗାଁରେ ତମକୁ କେତେ ବଛର ହେଲାନ? କହିଗଲାଣ ମତେ 40-50-60 ଯାଏ ବି ହେଇଗଲା। 40-50-60 ଗୁଟେ କହ କେତେ ହେଇଛି? 60 ଧର। 60 ବରଷ ଠିକ ଅଛେ। ଗାଁରେ ତମକୁ 40-50 ବରଷ ବି ଧର ହେଲାନ। ଭତ୍ତା ପାଇସ ଭାଲ ନାଇଁ ତାହେଲେ ତମକୁ 60 ବରଷ ନେଇ ହେବାର ତାହେଲେ। ତ ବାବା ଗାଁରେ କେନ୍ତି ଲୋକ କେନ୍ତା କାଣା କରିକିରି ଚଲସନ୍, କାଣା କରସନ୍? ଇନର ଗାଁର ଲୋକ କାଣା ଖାସ କରି କାଁ କାମ କରସନ୍? କାଁ କାମ କରମୁ? ଇନେ ତ କାମ ଧନ୍ଦା କିଛି ନାହିଁ, ଇନେ ତ ବସିଛୁ। ଆମର ତ ଇନେ କିଛି ରୋଜଗାର ନାହିଁ କି କେନ୍ ରୋଡ଼ ରାସ୍ତା ବି ନାହିଁ କି ଆମର ବନ୍ଧେ ପାଣି ବି ନାହିଁ। ଆମକୁ ଛୁଆମାନେ ପଢ଼ିଯିବାର ଲାଗି 10 କିଲୋମିଟର ଆମକୁ ରାସ୍ତା ଧରିବା ପଡ଼ୁଛି। ଆମର ଇନେ ହାଇସ୍କୁଲ ବି ନାହିଁ, ଆମର ଇନେ ବହୁତ ଅସୁବିଧା ଅଛି। ଗାଁ ପିଲାମାନେ କେନ ସେ ପାଠ ପଢ଼ି ଯାଇସନ୍? କୁମାରୀ ଯାଇସନ୍। କୁମାରୀ ଗାଁ? ହଁ। ଆଚ୍ଛା, ଏଇ ଜଙ୍ଗଲ ରାସ୍ତା ଡର ଭୟ ତ ରହୁଥିବା? ହଁ, ଡର ଭୟ ରହୁଛି। ରହିଲେ ହେଲେ କାଁ କରମୁ, ନି ଗଲେ ଚଲମୁ କେ? ଜୀବଜନ୍ତୁ କାଣା ବାହାରସନ୍? ଭାଇ ଜୀବଜନ୍ତୁ ମାନେ ଅଛେ, ବରା ବୁରି ଭାଲୁ ଭୁଲା ବାହାରୁଛୁ। ଆଚ୍ଛା, ଗାଁର ଲୋକ କାଣା କରସନ୍, ଚାଷବାସ କରସନ୍? କାଣା ଚାଷ ବଲ ହେନ୍ତା ତ ଧାନ ଧୁନି କରୁଛ, ଦାଣ୍ଟ ଫଟା କୋଦୁ ମଡ଼ିଆ କରି କରୁଛନ୍। ପରିବା ପତର? ପରିବାର ପତର ଆର କାଣା, ଇଟା ତ ଆମେ ଟୋଲ ମହୁଲ ପତର ପାଣି ତୁଲୁଛୁ, ଆର କାଁ କରମୁ? ଇନେ ଆର କିଛି ରାସ୍ତା ନାହିଁ, ଆମର କାମ କବାର କେନ୍ ଫ୍ୟାକ୍ଟରୀ ନାହିଁ, କିଛି ନାହିଁ, କମାନି ନାହିଁ, ଧମାନି ପାଇଲେ ଖୋଉଛୁ, ଡାକ୍ତରଖାନା ନାହିଁ, ହସ୍ପିଟାଲ ନାହିଁ, କିଛି ନାହିଁ, ହେନ୍ତା ବାଟେ ବି ମରି ଯାଉଛୁ। ବର୍ଷା ମାସେ କେନ୍ତା କରସବୁ? ବର୍ଷା ମାସେ କାଁ କରମୁ, ବର୍ଷା ମାସେ ବି ହେନ୍ତା ଯାଏସୁଁ, ଇଟା ଜୋର ନାଲ ନଲିଆ ଡେଗି କରି ବି। ଗାଁରେ ଦାଦା, ଗାଁରେ କେତେ ମାନେ ସ୍କୁଲ କେତେ କ୍ଲାସ ତକ ଅଛେ କି? ବିଲକୁଲ ଏକା ସ୍କୁଲ ନେନ 8 କ୍ଲାସ ତକ ଅଛେ। 2 ବରଷ କେନ ପଢସନ ପିଲାମାନେ? କୁମ୍ଭାରୀ ଯୋଇଛନ୍, କୁମ୍ଭାରୀ କରମତଲା। ହଁ ଦାଦା, ଗାଁରେ ବୋଲେ ସ୍କୁଲ କେତେ କ୍ଲାସ ତକ ଅଛେ? 8 କ୍ଲାସ ତକ। ଏଇଟା ଗଲା ବାହାରେ କୁମ୍ଭାରୀ ଯୋଇଛନ୍ ପଢି। କୁମ୍ଭାରୀ? ହଁ। ଆଉ ହସ୍ପିଟାଲ କେନକେ ଯାସନ୍? ଯଦି କାର ଦେଖି ଯଦି ଜହ ସିରିୟସ ହେଇଗଲା ବେଲେ, ଜହ ସିରିୟସ ହେଲେ ବଲାଙ୍ଗୀର? ସୁବିଧା ଅସୁବିଧା ହେଲେ ଆର କାଣା ଆଜ୍ଞା, ହେନ୍ତା ତ କେ ଜେସ୍ କାମ ଗଲା ନିଆ ଆସବାର, ହେନ୍ତା କଲା ଠକି ଦେଛନ୍, ନିଆ ଆଣବାର କାମ କୁମା ହେଲା ମାଟି ମୁଟି ବୁହି କରି ଖାଇଛି ତୁ, ସିଆଡ଼ୁ ଗଲା ନି ହେବା। ଆଜ୍ଞା, ଆପଣଙ୍କୁ ଗାଁରେ କେତେ ବର୍ଷ ହେଲାନ ମାନେ ଇନ ଜନମ କରମ ଇନ କି ଖାଲି ଇନ ମାନେ ଆସିକି ରହିଛନ୍ କି କେନ୍ତା? ଇନ ଜନମ କରମ ଇନ ମତେ 45 ବର୍ଷ ହଉଛି। ଆଜ୍ଞା, 45 ବର୍ଷ ଭିତରେ ଗାଁରେ କାଣା ଉନ୍ନତି ଦେଖିଛନ୍? କାଁଲେ ଉନ୍ନତି ତ ଇହାଦେ କିଟୁ ନେଇନ, ୱାଟର ଛେଟ ଗୁଟେ ଥିଲା, ସେଟା ଗଲେ ଯେ ସେକେଟେରୀ ପ୍ରେସିଡେଣ୍ଟ ଖାଇଦେଲେ, ବେଲେ ଇହାଦେ ଲୋଡ ରାସ୍ତା ଦେଖୁଛନ୍, ସବୁ କଞ୍ଚା ରାସ୍ତା ଅଛେ, ଯିବା ଲାଗିବା ପ୍ରୋବ୍ଲେମ ହଉଛେ। କିନ୍ ରୋଜଗାର କଲେ କି ଆମେ ବୃତ୍ତିଜୀବୀ ନ, ଚାଷବାସ କରୁଛୁ, ଏଇଟା 6 ମାସ, ଏ 6 ମାସ ଚଲିଗଲେ ହେତକେ ମୁହୁର ମୁହୁଡ଼ା ଏଇଟା ବେଟି ଗୁଲି ହତା ହୋଇଛେ, ନିହେଲେ ଏନ୍ତା ବୋଇଛୁ। ଆଉ ଇନେ ବେକାରୀ ସମସ୍ୟା ଏଇଟା ଆମେ ଗତି କରିଛୁ। ଏଇଟା ବେକାରୀ ସମସ୍ୟା? ଆଜ୍ଞା, ଯେନ୍ କହିଲେ ବେକାରୀ ସମସ୍ୟା, ଗାଁର ପିଲାମାନେ ଗାଁରେ ଏକା କାମ କରସନ୍ କି ବାହାରକେ କେବେ ମାନେ ଦେଶ ବାହାରକେ ଯାଏସନ୍? ମାନେ ଆପଣ ଦାଦନ ଖଟି ଯଦି ଯାଏସନ୍ ବାହାରକେ ବି ଯାଉଛନ୍? ଏବେ ଗାଁରେ ଯାଇଛନ୍? ହଁ, ଯାଇଛୁ। କେତେ ପିଲା ଯାଇଛନ୍? ବହୁତ ପିଲା ଯାଇଛନ୍, ତଥାପି ଆମର ଗାଁ 20-30 ପିଲା ଯାଇଛୁ। 20-30 ପିଲା ଆପଣଙ୍କର କି ଯାଇଛନ୍? ହଁ, ମୋର ପୁଅଟି ଯାଇଛି। ଆପଣଙ୍କର ପୁଅ ଯାଇଛନ୍? କେନକେ ଯାଇଛନ୍? ଏ ରାଜସ୍ଥାନ। ସେନ କାଣା କାମ କରୁଛନ୍? ରାଜସ୍ଥାନ ସେନେ ସେ ଫ୍ୟାକ୍ଟରୀ ନେ ତ କରୁଛ, କାଣା କରୁଛନ୍ ଯେ? ଆମର ସମସ୍ତଙ୍କର ଇଚ୍ଛା ଥିସି କି ଯଦି ପୁଅ ଅଛେ ବେଲେ ଘର ପାଖେ ଥାଉ, ମା ବାପାର ପାଖେ ଥାଉ, ଏନ୍ତା ତ ଇଚ୍ଛା ହଉଥିବା ମନ ଭିତରେ ନିଆ ହେସି ଯେ, ହେଲେ କାଁ କରମୁ, ପେନ୍ ନି ଚଲଲେ ତ ଯେହିଁତେ ଯିବାକେ ପଡ଼ୁଛି। ଆରୁ ଯାହାହେଲେ ବି ତ ଭଲ, ମା ଆପଣ ବୁଢ଼ା ବୁଢ଼ୀ ଲୋକ, ଆପଣ ବି ତ ଚାହୁଁଥିବେ ମା ବାପା ଆପଣଙ୍କର ପାଖେ ରହୁନ, ଭଲସେ ରହୁନ, ଠିକ୍ସେ ରହୁନ, ପୁଅ ପାଖେ ରହୁ, ଝିଅ ପାଖେ ରହୁ। ହଁ, ନାଇଁ ସେଟା ତ ଭାବସୁଁ, ଭାବିଲେ ହେବା କେଁ? ପେଟ ଇଆଡ଼େ କାନ୍ଦୁଥିବା, ଭାବିଲେ କାଣା ହେବା? ହେଁ, ଖାଇବା ଘରେ ନେଇଥିବା, ପାଶେ ରଖିଲେ କାଁ କାମ ଦେବା, ପେଟ ପୁରବା କେଁ? କେତେଟା ପୁଅ ଆପଣଙ୍କର? ଗୋଟେ ପୁଅ ଆର ଗୋଟେ ଝିଅ। ଗୋଟେ ପୁଅ ଗୋଟେ ଝିଅ, କିନ୍ତୁ ପୁଅ ଅଛେ ବାହାରେ? ବାହାରେ। ଗାଁର ଝିଅମାନେ ବି ଯାଏସନ୍? ହଁ, ଝିଅମାନେ ବି ଯାଏସନ୍। କାର କାର ଝିଅ ଯାଇଛନ୍? ନାଇଁ, ଆମର ଇନଟା ନି ଯିବା, ପୁଅମାନେ ଯିବାର ସୋର ପାଇଛୁ, ଝିଅମାନଙ୍କ କଥା ନିଶୁ। ଆଚ୍ଛା, ଆଜ୍ଞା, ପାଣି ପିଇବା ପାଣିର ସୁବିଧା କେନ୍ତା କାଣା? ପିଇବାର ପାଣି ଅସୁବିଧା ଅଛି, ପିଇବାର ପାଣି ବହୁତ ଅସୁବିଧା, ପିଇବାର ପାଣି ତ ମୂଲେ ନାଇଁ ନା ଏକା ଆମର ଇନେ।
ଆଜ୍ଞା ପୁଅ ଯେନ୍ ଦାଦନ ଖଟି ଯାଇଛେ, ମନେ ତ ଇଚ୍ଛା ଥିବା ମୋର ଗୁଟେ ବୋଲି ପୁଅ ମୋର ପାଖେ ଥାଉ, ମୋର ଦିହ ପାନ ଯୋଗୁ ଆପଣଙ୍କର ତ ଏନ୍ତା ଇଚ୍ଛା ଥିବା ନିହାତି? ହଁ ଥିଲେ କାଁ କରବ, ଅଛେ ଥିଲେ ବାକି ନି ଚଲଲେ କାଁ କରମୁ? ପୂଜା ଲାଗ୍ସି ପୁଅକେ ଖୁଜୁଥିବେ? ବାଧ୍ୟ ଖୁଜ୍ମୁ, କେନ୍ତା ନି ଖୁଜ୍ମୁ, ବାଧ୍ୟ ଖୁଜ୍ସୁଁ, ନୁରା ନି ଲାଗ୍ବା କେ ପୁଅ ବି।